ଆରେ ଏ ଗୋପିଆଇ, ଗୋପିଆଇ, ଏବେ କୋଉଠି ଗାଁରେ ଭୋଜି ଫୋଜି ହଉଛି କି? ଭୋଜି କାଇଁ ନାଇଁ ତ, କୋଉଠି ହଉନି। କାଇଁ, କଣ ହେଲା କି? ତମକୁ କହିଲେ ବି ତମେ ବୁଝିପାରିବନି। ହଉ, ମୁଁ ଯାଉଛି, ଭାରି ବ୍ୟସ୍ତରେ ଅଛି। ଆରେ ଏ ଭାଇ, ଭାଇ, ଆମ ଏ ଆଖପାଖ ଗାଁରେ କୋଉଠି ଭୋଜି ଫୋଜି ହଉଛି କି? ଏ ନାଇଁ ନାଇଁ, ମତେ ସେ ସବୁ ଜଣା ନାହିଁ। ତମେ ଯାଇ ସେ ଗୁଡୁ ସନ୍ଧ୍ୟାକୁ ପଚାର, ସେ ଜାଣିଥିବେ ବୋଧେ। ଆରେ ଏ ଗୁଡୁ ସନ୍ଧ୍ୟା, ଆମ ଏ ଆଖପାଖ କୋଉଠି ଭୋଜି ଫୋଜି ହଉଛି କି? କଣ ବା ଦାଦା, ଏ ବୟସରେ ବି ତମେ ଭୋଜି ଖାଇବାକୁ ଏମିତି ହଉଛ? ଆରେ ସେ ଗୋଟେ ବହୁତ ବଡ କଥା ଅଛି। ତୁ ଆଗ ମତେ କହିଲୁ, ଏ ଆଖପାଖରେ କୋଉଠି ଭୋଜି ଫୋଜି ହଉଛି କି ନାହିଁ? ଓହୋ ଦାଦା, ତମେ ଆଗ କାରଣଟା କଣ କହିଲେ ସିନା ମୁଁ ତମକୁ କହିବି ଭୋଜି ଫୋଜି ହଉଛି କି ନାହିଁ। ଆରେ ଶୁଣୁ, ଆମ ଗାଁର ପଗା ଦାଦା, ତାଙ୍କର ତ କେହି ନାହାନ୍ତି। ତାଙ୍କର ଏବେ ଶେଷ ସମୟ ହେଇଗଲାଣି, ସେ ଆଉ ଚାଲି ବୁଲି ପାରୁନାହାନ୍ତି। ସେ ତାଙ୍କ ଶେଷ ସମୟରେ ଟିକେ ଭୋଜି ଖାଇବାକୁ ଇଚ୍ଛା କରୁଛନ୍ତି। ସେଇ ଲାଗି ମୁଁ ଏମିତି ସବୁ ବ୍ୟସ୍ତ ଅସ୍ତ ହେଇ ପଚରା ଉଚରା କରୁଛି, ବୁଝିଲୁ? କଣ ହେଲା, କଣ ହେଲା? ପକା ମଉସାଙ୍କ ଶେଷ ସମୟ ଆସିଗଲାଣି? ଏବେ ବା ଠିକ ଥିଲେ। ହେ, ଚାଲୁ ଚାଲୁ, ତାକୁ ଟିକେ ଦେଖି ଆସିବା, ଚାଲ। ପଘା ଦାଦା, ଦାଦା, ଶୁଣୁଛ? ଭୋଜି ଖାଇବି, ଭୋଜି ଖାଇବି, ଭୋଜି। ଦେଖୁଛୁ ତ ସତ୍ୟା, ଦାଦା କେମିତି ଭୋଜି ଖାଇବେ ବୋଲି ବ୍ୟସ୍ତ ଅସ୍ତ ହେଇ କହୁଛନ୍ତି। ଆରେ ହଁ ରେ, ଲାଗୁଛି ପଗା ମଉସା ଆଉ ବଞ୍ଚିବେନି। ଏ ସନ୍ଧ୍ୟା, ଆରେ କହୁନୁ, ଏବେ କୋଉଠି ଭୋଜି ଭୋଜି ଅଛି ଟିକେ କହିଦେ। ବୁଝିଲ ଦାଦା, ପଗା ମଉସାଙ୍କ ଏ ଅବସ୍ଥା ଦେଖି ଭାରି ଦୁଃଖ ଲାଗୁଛି। ହଁ ଦାଦା, ଆଜି ଆମ ସେପଟ ଗାଁରେ ଗୋଟେ ବାହାଘର ଭୋଜି ଅଛି। ଚାଲ, ସେଇଠୁ ଯାଇ ଦାଦାଙ୍କ ପାଇଁ କଣ ଟିକେ ଖାଇବା ନେଇ ଆସିବା। ଏଇ ଏଇ ଏଇ, ପଘା ଏବେ ବି ଜିନ୍ଦା ହେ। ଭୋଜିରେ ଖାଇବା ଆଣିଲେ କଣ ମତେ ହବ ନା? ପଘା ନିଜେ ଯିବ, ଭୋଜିରେ ପଘା ପକେଇ ଖାଇବ, ତାପରେ ଯାଇ ମୁଁ ଶାନ୍ତି ହେବି ନା ଆଉ। ଦାଦା, ଦାଦା, ହେଇ ଦେଖ, ପଗା ମଉସା ଠିକ ହେଇଗଲେ। ଆ, ମୁଁ କଣ ଭଲ ହେଲା ଭଳି ତତେ ଲାଗୁଛି ନା? ମୁଁ ଖାଲି ଭୋଜି ନା ଶୁଣି ମୋ ଭିତରେ ଟିକେ ବଳ ଆସିଗଲା ନା ଆଉ, ନହେଲେ ମୁଁ ଯାହାକୁ ସେଇଆ। ହଁ ପଗା ଦାଦା, ତମେ ତ ଏବେ ପୁରା ଠିକ ଠାକ ଲାଗୁଛ। କାହିଁ ସେ ଭୋଜି ଭୋଜି ଖାଇବ ବୋଲି ରୋଲ କରୁଥିଲ କହିଲ? ଆବେ ହାକ୍ ବାଇଆଟା, ମୁଁ ରୋଲ କାହିଁକି କରିବି? ମୁଁ ଖାଲି ଟିକେ ଭୋଜି ଖାଇବା ପାଇଁ ଉଠିଛି ନା ଆଉ। ହଉ, ତମେ ସମସ୍ତେ ଯଦି ଏମିତି କହିବ ତାହେଲେ ମୁଁ ଯାଉଛି, ପୁଣି ଆଗ ଭଳିଆ ଶୋଇପଡିବି ଆଉ। ବଗା ମଉସା, ତମେ ଏଇଠି ଶୋଇଥାଅ, ବୁଝିଲ? ଆମେ ଯାଉଛୁ, ବାହାରେ କଣ ଗୋଟେ କଥା ହେଇ ତମକୁ ଭୋଜିକି ନବୁ। ଆଉ ନବ ଦାଦା, ଟିକେ ବାହାରକୁ ଚାଲ। ଆରେ ସନ୍ଧ୍ୟା, ଏସବୁ କଣ ହଉଛି କିରେ? ତମେ ଆସିବା ଆଗରୁ ଦାଦା ପୁରା ବେହୋସ ହେଇ ପଡିଥିଲେ, ଆଉ ତମେ ଆସିବା ପରେ, ଏ ଭୋଜି କଥା ଶୁଣିବା ପରେ ପଘା ଦାଦା ପୁରା ଉଠିକି ଡେଉଁଛନ୍ତି। କଣ ହେଲା ମୁଁ ବି କିଛି ବୁଝିପାରୁନି। ଓହୋ ନବ ଦାଦା, ସେ ଯାହା ହଉ ପଛେ ବୁଢା ଲୋକଟାର ଇଚ୍ଛା ହେଇଛି ମାନେ ତାଙ୍କୁ ଭୋଜିକି ନବା ନା ଆଉ। ଆରେ ନେଇଯିବା ମୁଁ ବୁଝୁଛି ଯେ, ହେଲେ ମାଗଣା ମାଗଣା ଗୋଟେ ଅଜଣା ଭୋଜିକି ଯିବା କେମିତି? ଆରେ ଆରେ ଆରେ, ମୁଁ ଥାଉ ଥାଉ ଚିନ୍ତା କାହିଁକି? ଆରେ ଶୁଣ, ଆମେ ସବୁ ସାଙ୍ଗ ହେଇ ସିଧା ସେ ଭୋଜିରେ ଯାଇ ଖାଇବା। ଯଦି କିଏ ଧରିବ ମାରିଲେ ତମକୁ ମାରିବ, ମୁଁ ବୁଢା ଲୋକଟା କହି ମତେ ଛାଡିଦବ। କଣ କହୁଛ, ଯିବା? ଦାଦା, କଣ ତମେ ଆମକୁ ମାରିବା ପାଇଁ ଚିନ୍ତା କରି କହୁଛ ନା କଣ? ପାଟି କରନି ଦାଦା, ତମେ ଚାଲ। ପକା ମଉସା, ଯାହା ହବ ସେଠିକି ଗଲେ ଦେଖାଯିବ, ଚାଲ। ଆ, ଯାହା କହ ବାପା, କି ଖାଦ୍ୟ! ଉଃ, ବୁଝିଲୁ, ମୁଁ ସିନା ଗାଁରେ ଚାନ୍ଦା ଫାନ୍ଦା କିଛି ଦଉନି, ହେଲେ ତମେ ମାନେ ସବୁବେଳେ ମୋର ସବୁ କାମ କରୁଛ। ଆ। ହଉ ହଉ ଦାଦା, ପାଟି କରନି, ଅଳ୍ପ ଅଳ୍ପ ଖାଇକି ଚାଲ, ଜଲ୍ଦି ପଳେଇବା ଏଠୁ, ଚାଲ। କଣ ଜଲ୍ଦି ପଳେଇବା? ମୋ ନାଁ ପଗା। ଭୋଜିକି ଆଇଛି ମାନେ ମାସକର ଖାଦ୍ୟରେ ପଘା ନ ପକେଇ କଣ ମୁଁ ଯିବି ନା? ଆରେ ଭାଇ ମାନେ, ତମମାନେ କିଏ? ଆମେ ତ ତମକୁ ଦେଖିନୁ କି ତମକୁ ଡାକିନୁ। କିଏ ତମମାନେ, କିଏ? ଭାଇ, ଏ ବୁଢା ମଉସାଙ୍କ ଶେଷ ଇଚ୍ଛା ଯେ ସେ କୋଉଠି ଟିକେ ଭୋଜି ଖାଇବେ। ସେଇ ଲାଗି କାହାକୁ ନ ଜଣେଇ ଖାଇବାକୁ ଆସିଛୁ ଆଉ। କଣ ହେଲା? ଇଏ ବୁଢା ଲୋକ, ଦେଖ ୟାକୁ, ଗାଉଁ ଗାଉଁ କି ଗିଳି ପକଉଛି। ଆଉ ଇଏ କହୁଛି କଣ ନା ବୁଢା ଲୋକ। ଏ କିଏ କୋଉଠି ଅଛ, ଆସରେ, ବାଡାଅ ୟାଙ୍କୁ। ଠକିକି ଆସି ମାଗଣାରେ ଖାଉଛନ୍ତି, ବାଡାଅ ୟାଙ୍କୁ।